ସୁନ୍ଦର ଶୁଭ ସକାଳ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ସହଭାଗିତା ସମ୍ମିଳନ କରିଅଛନ୍ତି। ତେଣୁକରି ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ ଯୀଶୁ ପ୍ରାର୍ଥନା କରୁଛୁ ଏହି ଶୁଭ ସକାଳ ଆମମାନଙ୍କୁ ଦେଇଅଛ। ସୁନ୍ଦର ବାକ୍ୟ ଶିଖିବା ନିମନ୍ତେ ଆମମାନଙ୍କୁ କଥା କୁହ। ପବିତ୍ର ଆତ୍ମାର ତୁମେ ହିଁ ଆମମାନଙ୍କୁ ପରିଚାଳିତ କରିବ ବୋଲି ଆଶା ବର୍ଷ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। ହାଲେଲୁୟା। ଧନ୍ୟବାଦ। ଆସନ୍ତୁ ଆମମାନେ ପଦେ ବାକ୍ୟ ପଠନ କରିବା। ଦ୍ୱିତୀୟ ପିତର 3 ପଦ ଆମମାନେ ପାଠ କରିବା। ଏଠାରେ ଏପରି ଲେଖା ଅଛି, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣ ପ୍ରତିଜ୍ଞା ବିଷୟରେ ସେହିପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ସେ ଇଚ୍ଛା କରନ୍ତି। ସେ ତୁମମାନଙ୍କୁ ପ୍ରତି ଦୀର୍ଘ ସହିଷ୍ଣୁ କରନ୍ତି। ଦେଖନ୍ତୁ ଏଠାରେ ପ୍ରଭୁ କହୁଅଛନ୍ତି, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି। ବିଳମ୍ବ ବୋଲି ପ୍ରଭୁଙ୍କର ଆସିବ ବୋଲି କେତେ ଲୋକ ଭାବନ୍ତି। କେବଳ ପ୍ରଭୁ ପ୍ରତିଜ୍ଞା କରିଅଛନ୍ତି ଆସିବେ ବୋଲି। ସେ କ'ଣ କରିବେ? ଗ୍ୟାରେଣ୍ଟି ଆସିବେ। ସେଥିପାଇଁ କ'ଣ କହୁଅଛନ୍ତି? ପ୍ରତିଜ୍ଞା ବିଷୟରେ ସେ କ'ଣ କରିବେ? ବିଳମ୍ବ କରିବେ ନାହିଁ, ତ ଆସିବେ। ତ ଯେପରି ଯେ କେହି ବିନଷ୍ଟ ନ ହୋଇ ସମସ୍ତେ ଅନନ୍ତ ଜୀବନ ପାଇବେ, ଏଥି ନିମନ୍ତେ ସେ ଦୀର୍ଘ ସହିଷ୍ଣୁ କରନ୍ତି। ତେଣୁକରି ଆପଣମାନେ ମୁଁ ମଧ୍ୟ କ'ଣ କରିବା? ପ୍ରତ୍ୟେକ ତାହାଙ୍କଠାରେ ବିଶ୍ୱାସ କରି ଆମମାନେ ଅନନ୍ତ ଜୀବନ ପର୍ଯ୍ୟନ୍ତ ରହିବା। ପଠିତ ବାକ୍ୟ ପ୍ରତି ଆମମାନଙ୍କୁ ସାହାଯ୍ୟ କରନ୍ତୁ।